ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ପେଡ଼ାଗୋଜିର ୟୁନିଟ୍ 3 ଯାହାକି ଭାଷାର ମୂଲ୍ୟାଙ୍କନ। ଠିକ୍ ଅଛି ପିଲାମାନେ, କ'ଣ ଆଲୋଚନା କରିବା ନା ୟୁନିଟ୍ 3 ଭାଷାର ମୂଲ୍ୟାଙ୍କନ। ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଯିଏ ରହେ ତଳକୁ। ଏହାର ମାନେ କ'ଣ ନା ଅର୍ଥାତ୍ ସୃଷ୍ଟିରେ ସର୍ବଦା ପ୍ରତ୍ୟେକ ପଦାର୍ଥର ମୂଲ୍ୟାୟନ ହୋଇଥାଏ। ଠିକ୍ ଅଛି, ଯେପରି ଧର୍ମ ଅଧର୍ମ, ପାପ ପୁଣ୍ୟ, ନ୍ୟାୟ ଅନ୍ୟାୟ, ସତ୍ୟ ଅସତ୍ୟ, ସଫଳତା ବିଫଳତା, ଯେତେବେଳେ ସୃଷ୍ଟିର ଶ୍ରେଷ୍ଠ ଜୀବ ମାନବ ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରେ, ସେ ଛାଡ଼ି ଯାଇଥିବା ପଦଚ୍ଛିନ୍ନ ଗୁଡ଼ିକର ମୂଲ୍ୟାୟନ ଚାଲିଥାଏ। ଠିକ୍ ଅଛି ପିଲାମାନେ, ତ ଆମେ ଆଜି ଆଲୋଚନା କରିବା ସେଇ ମାତୃଭାଷାର ମୂଲ୍ୟାଙ୍କନ। ଏବେ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଯେଉଁମାନେ ଚ୍ୟାନେଲରେ ନୂଆ କରି ଭ୍ୟୁ କରୁଛନ୍ତି ସେମାନେ ହୃଦୟରୁ ଗୋଟେ ଲାଇକ୍ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିଭଳି ପେଡ଼ାଗୋଜି ଏବଂ ପ୍ରିଭିୟସର କ୍ୱେଶ୍ଚିନ୍ ଭିଡ଼ିଓ ପାଇବା ପାଇଁ। ଆପଣ ମୂଲ୍ୟାୟନ ପାଇଁ ବ୍ୟବହୃତ ପ୍ରଶ୍ନ କାହା ମାଧ୍ୟମରେ ସୀମିତ ହେବା ଉଚିତ ନୁହେଁ। ତ ଦେଖ ପିଲାମାନେ, ଅପସନ୍ରେ କ'ଣ ଦେଲା? 1ରେ ପାଠ୍ୟପୁସ୍ତକ, ଅପସନ୍ 2 ହେଲା ଦୀର୍ଘ ପ୍ରଶ୍ନ, ଅପସନ୍ 3 ହେଲା ସଂକ୍ଷିପ୍ତ ପ୍ରଶ୍ନ, ଅପସନ୍ 4 ହେଲା ଅତି ସଂକ୍ଷିପ୍ତ ପ୍ରଶ୍ନ। ତ କୁହ ପିଲାମାନେ, ଆମ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? ମୁଁ ଉତ୍ତର କହିବା ପୂର୍ବରୁ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଆପଣମାନଙ୍କର ଉତ୍ତରଟି ଜଣାନ୍ତୁ। ଦେଖାଯାଉ ଆପଣମାନେ ଆଜି ଯେଉଁ 41ଟି କ୍ୱେଶ୍ଚିନ୍ ଡିସ୍କସନ୍ ହେବ ସେଥିରୁ କେତେ ମାର୍କ ରଖିପାରୁଛନ୍ତି। ଠିକ୍ ଅଛି, କୁହନ୍ତୁ ରାଇଟ୍ ଆନ୍ସର୍ ଆମର ଏଠି କ'ଣ ହେଇଯିବ ନା ଅପସନ୍ ନମ୍ବର 1 ପାଠ୍ୟପୁସ୍ତକ। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଶିକ୍ଷା ବ୍ୟବସ୍ଥାର କେଉଁଟି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ? ଦେଖ ପିଲାମାନେ, ଏଠି ଅପସନ୍ରେ କ'ଣ ଦେଲା ନା ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରାଇବା। ଅପସନ୍ ନମ୍ବର 2ରେ ଦେଲା ବର୍ଷ ଶେଷରେ ଗୋଟିଏ ମାତ୍ର ପରୀକ୍ଷା କରାଇବା। ଅପସନ୍ ନମ୍ବର 3ରେ ଦେଲା ବର୍ଷ ମଧ୍ୟଭାଗରେ ଗୋଟିଏ ମାତ୍ର ପରୀକ୍ଷା କରାଇବା ଏବଂ ଅପସନ୍ ନମ୍ବର 4ରେ ଦେଲା ଶ୍ରେଣୀରେ ବାରମ୍ବାର ନୀରବ ପଠନ କରାଇବା। ତ କୁହ ପିଲାମାନେ, ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେଉଁଠି ନା ଅପସନ୍ ନମ୍ବର 1 ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରାଇବା। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ତ ଦେଖ ପିଲାମାନେ, ଅପସନ୍ 1ରେ ଦେଲା ପରୀକ୍ଷାକୁ ମାଧ୍ୟମ କରି ପିଲାଙ୍କୁ ଭୟଭୀତ କରାଇବା। ଅପସନ୍ ନମ୍ବର 2ରେ ହେଲା ଶିକ୍ଷାର୍ଥୀଙ୍କର ବୋଧଗମ୍ୟତା ଓ ଅଗ୍ରଗତିର ମୂଲ୍ୟ ନିର୍ଦ୍ଧାରଣ କରିବା ଏବଂ ଅପସନ୍ ନମ୍ବର 3ରେ ଦେଲା ବର୍ଷ ଶେଷରେ ପରୀକ୍ଷା କରି ପିଲା କେତେ ନମ୍ବର ରଖିଲା ଜାଣିବା ଏବଂ ଅପସନ୍ ନମ୍ବର 4 ହେଲା ବର୍ଷ ମଝିରେ ପରୀକ୍ଷା କରି ପ୍ରଥମ ଦ୍ୱିତୀୟ ତୃତୀୟ ବାଛିବା। ତ କୁହ ପିଲାମାନେ, ଆମ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? କ'ଣ ହେଇଯିବ ନା ଅପସନ୍ ନମ୍ବର 2 ଶିକ୍ଷାର୍ଥୀଙ୍କର ବୋଧଗମ୍ୟତା ଓ ଅଗ୍ରଗତିର ମୂଲ୍ୟ ନିର୍ଦ୍ଧାରଣ କରିବା। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ମୂଲ୍ୟାୟନରେ କ'ଣ କରିବା ଉଚିତ ନୁହେଁ? ଦେଖ ପିଲାମାନେ, ଅପସନ୍ରେ କ'ଣ ଦେଲା ନା ନମ୍ବର ବ୍ୟବସ୍ଥା। ଅପସନ୍ 2ରେ ହେଲା ପାଠ୍ୟପୁସ୍ତକ ସମ୍ବଳିତ ପ୍ରଶ୍ନ, ଅପସନ୍ 3 ହେଲା ପାତର ଅନ୍ତର ଏବଂ ଅପସନ୍ ନମ୍ବର 4 ହେଲା ପ୍ରତିକାରାତ୍ମକ ବ୍ୟବସ୍ଥା। ତ ପିଲାମାନେ, ମୁଁ ସବୁବେଳେ ଗୋଟିଏ କଥା କହି ରଖେ ଯେ ଯେତେବେଳେ ବି କ୍ୱେଶ୍ଚିନ୍ ଦେଖ, ସବୁବେଳେ କ୍ୱେଶ୍ଚିନ୍ଟି କ୍ଲିଅର୍ ପଢ଼ିବ, ତାପରେ ବୁଝିବ, ତାପରେ ଯାଇ କ୍ୱେଶ୍ଚିନ୍ ଆନ୍ସର୍ ଦେବ। ଠିକ୍ ଅଛି, ତାର ଏଠି କୁହ କେଉଁଠି ଉଚିତ ନୁହେଁ ନା ଅପସନ୍ ନମ୍ବର 3 ପାତର ଅନ୍ତର। ଏବେ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। ଭାଷାର ମୂଲ୍ୟାୟନ ପାଇଁ କିଭଳି ପ୍ରଶ୍ନ କରିବା ଆବଶ୍ୟକ? ଦେଖ ପିଲାମାନେ, ଅପସନ୍ 1ରେ ଦେଲା କେବଳ ପାଠ୍ୟପୁସ୍ତକରେ ଥିବା ପ୍ରଶ୍ନ, ଅପସନ୍ 2ରେ ହେଲା ପାଠ୍ୟପୁସ୍ତକ ପ୍ରଶ୍ନ ସହ ବାହାର ପ୍ରଶ୍ନ, ଅପସନ୍ ନମ୍ବର 3ରେ ଦେଲା କେବଳ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନ ଏବଂ ଅପସନ୍ ନମ୍ବର 4 ହେଲା ଭାଷାଗତ ଉଦ୍ଦେଶ୍ୟକୁ ନେଇ ପାଠ୍ୟପୁସ୍ତକ ପ୍ରଶ୍ନ ଦେଇ ତାର ଉତ୍ତର ଲେଖିବା। ତ କୁହ ପିଲାମାନେ, ଆମ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଅପସନ୍ ନମ୍ବର ବି ପାଠ୍ୟପୁସ୍ତକ ପ୍ରଶ୍ନ ସହ ବାହାର ପ୍ରଶ୍ନ। ଏବେ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। ମୂଲ୍ୟାୟନ ଶିକ୍ଷକଙ୍କୁ କେଉଁ ବିଷୟରେ ସଚେତନ କରାଇଥାଏ? ଦେଖ ପିଲାମାନେ, ଅପସନ୍ 1ରେ କ'ଣ ଦେଲା ନା ପିଲାର ଦୁର୍ବଳତା ଜାଣିବାକୁ ବାରମ୍ବାର ସଚେତନ କରାଇବା। ଅପସନ୍ ନମ୍ବର 2ରେ ହେଲା ପିଲାକୁ କେଉଁଠି କେତେବେଳେ ସାହାଯ୍ୟ ଆବଶ୍ୟକ ହେଉଛି। ଅପସନ୍ ନମ୍ବର 3ରେ ହେଲା ପିଲାଙ୍କ ନମ୍ବରକୁ ଭିତ୍ତି କରି ପାଠ ପଢ଼ାଇବା ଏବଂ ଅପସନ୍ ନମ୍ବର 4 ହେଲା ଦୁର୍ବଳ ପିଲାକୁ ଚିହ୍ନଟ କରାଇବା। ତ କୁହ ପିଲାମାନେ, ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? କ'ଣ ହେଇଯିବ ନା ଅପସନ୍ ନମ୍ବର 2 ପିଲାକୁ କେଉଁଠି କେତେବେଳେ ସାହାଯ୍ୟ ଆବଶ୍ୟକ ହେଉଛି। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଏବେ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ। ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ କେତେ ପ୍ରକାରର ମୂଲ୍ୟାୟନ କରାଯାଏ? ତ ଦେଖ ପିଲାମାନେ, ଆମର ଏଠି ଅପସନ୍ରେ କ'ଣ ଦେଲା 2 ପ୍ରକାରର, ଅପସନ୍ 2ରେ ହେଲା 3 ପ୍ରକାରର ଏବଂ ଅପସନ୍ 4 ହେଲା 4 ପ୍ରକାରର ଏବଂ ଅପସନ୍ 4 ହେଲା 5 ପ୍ରକାରର। ତ କୁହ ପିଲାମାନେ, ଆମ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ
ନା ପ୍ରଚଳିତ ଧାରାରେ ମୂଲ୍ୟାୟନ କେତେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଅପସନ୍ ନମ୍ବର 1 ସେ ଦୁଇଟି କ'ଣ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ କ'ଣ ଗଠନମୂଳକ ମୂଲ୍ୟାୟନ ବା ସାମଗ୍ରିକ ମୂଲ୍ୟାୟନ। ଗଠନମୂଳକ ମୂଲ୍ୟାୟନ କୁହନ୍ତି ଫର୍ମେଟିଭ୍ ଇଭାଲୁଏସନ୍, ସାମଗ୍ରିକ ମୂଲ୍ୟାୟନ କୁହନ୍ତି ସमेटिव ଇଭାଲୁଏସନ୍। ଠିକ୍ ଅଛି ପିଲାମାନେ, ଏବେ ଜାଣିପାରିଲ ଦୁଇଟା ମୂଲ୍ୟାୟନ କ'ଣ। ଯଦି ବି କ୍ୱେଶ୍ଚିନ୍ ଆସେ ତ ଆପଣମାନେ ନିହାତି ରୂପରେ ପରୀକ୍ଷାରେ ଠିକ୍ ମାରିକି ଆସିବେ, ଆଉ ଜମାରୁ ଟେନସନ୍ ନିଅନି। ଠିକ୍ ଅଛି, ଯଦି ବି ଆପଣଙ୍କର SOTT पूरा क्लियर माइंड फ्री कर दिंतु, निश्चिंत रूप से टार्गेट को अचीव करें। ठीक अच्छे, एवं जी परवर्ती क्वेश्चन 8 नंबर क्वेश्चन को मौखिक मूल्यांकन क्या कहुए। देख पिला माने ऑप्शन 1 रे देला जो परीक्षा रे शिक्षार्थी को प्रश्नपत्र व्यवहार करने को दि जाए नहीं। ऑप्शन नंबर 2 रे हला जो परीक्षा रे शिक्षार्थी को प्रश्नपत्र व्यवहार करने को दि जाए। ऑप्शन नंबर 3 रे हला जो परीक्षा रे प्रश्न रे उत्तर लिखा को दि जाए। ऑप्शन नंबर 4 है जो परीक्षा रे पिला को किसी प्रश्न उत्तर घर कर आने को दि जाए। तो कह पिला माने राइट आंसर कौन है मौखिक मूल्यांकन माने कौन जो प्रश्नपत्र दि जाए व्यवहार करा जाए नहीं, ता माने ऑप्शन नंबर 1 हो राइट आंसर। एबे जीवा परवर्ती क्वेश्चन को मौखिक मूल्यांकन क्या माध्यम रे करा जाई थाए। देख पिला माने ऑप्शन 1 रे देला कागज कलम माध्यम रे। ऑप्शन 2 रे प्रश्नोत्तर लिखित उपरे। ऑप्शन नंबर 3 है हस्तकर्म माध्यम रे। ऑप्शन नंबर 4 है कथोपकथन और साक्षात्कार माध्यम रे। तो कह पिला माने राइट आंसर आमर ये कौन हो मौखिक मूल्यांकन कथोपकथन और साक्षात्कार माध्यम रे होई थाई। ऑप्शन नंबर 4 हो राइट आंसर। एबे जीवा परवर्ती क्वेश्चन मौखिक परीक्षार उपकारिता कौन। मौखिक परीक्षार उपकारिता कौन पिला माने देख ऑप्शन रे देला लिखन शैली वृद्धि करवा। ऑप्शन 2 रे साक्षात्कार जनित भय दूर करवा। ऑप्शन नंबर 3 है स्मरण शक्ति बा बोध शक्ति ह्रास होता है। ऑप्शन नंबर 4 है पठन प्रति आग्रह कम होता है। तो कह पिला माने राइट आंसर ये कौन हो ऑप्शन नंबर 2 साक्षात्कार जनित भय दूर करवा। एबे जीवा परवर्ती क्वेश्चन लिखित परीक्षा रे केउं प्रकार प्रश्न रहिबो नहीं। तो देख पिला माने ऑप्शन 1 रे देला दीर्घ उत्तरमूलक प्रश्न। ऑप्शन नंबर 2 रे मौखिक प्रश्न। ऑप्शन नंबर 3 रे है संक्षिप्त उत्तरमूलक प्रश्न एवं ऑप्शन नंबर 4 है वस्तुनिष्ठ। तो देख पिला माने लिखित परीक्षा माने मौखिक प्रश्न सेठी रहिबो नाही। ऑप्शन नंबर 2 हे जिवा हमर राइट आंसर। एबे जीवा परवर्ती क्वेश्चन लिखित मूल्यांकन कहा माध्यम रे होई थाए। देख पिला माने ऑप्शन रे कोन देला 1 रे ना प्रश्नर उत्तर खाता रे लिखिबा को हुए। ऑप्शन नंबर 2 रे है साक्षात्कार रे होई थाए। ऑप्शन नंबर 3 है मौखिक प्रश्न माध्यम रे एवं ऑप्शन नंबर 4 है कथोपकथन माध्यम रे होई थाए। तो कह पिला माने राइट आंसर हमर कौन हो ना ऑप्शन नंबर 1 प्रश्नर उत्तर खाता रे लिखिबा को हुए। एबे जीवा परवर्ती क्वेश्चन गठनमूलक मूल्यांकन क्या कहुआ जाए। देख पिला माने ऑप्शन 1 रे देला गोटे प्रसंगर आलोचना शेष रे जो मूल्यांकन करा जाए। ऑप्शन नंबर 2 रे है गोटे प्रसंगर आलोचना आरंभ रे जो मूल्यांकन करा जाए। ऑप्शन नंबर 2 रे है गोटे प्रसंगर आलोचना मझिरे जो मूल्यांकन करा जाए एवं गोटे वर्षर शेष रे जो मूल्यांकन करा जाए। तो कह पिला माने हम राइट आंसर ये कौन हो ना गठनमूलक मूल्यांकन क्या कह ना गोटे प्रसंगर आलोचना शेष रे जो मूल्यांकन करा जाए। ऑप्शन नंबर 1 हो हमर राइट आंसर। एबे जीवा परवर्ती क्वेश्चन को गठनमूलक मूल्यांकनर उद्देश्य केउंटी। देख पिला माने ऑप्शन रे देला कौन ना वर्ष शेष रे पिला केते शिखिला जानिबा। ऑप्शन नंबर 2 रे हला पिला कौन शिक्षा करिछि नंबर द्वारा तार मूल्यांकन करिवा। ऑप्शन नंबर 3 रे हला शिक्षण प्रक्रिया रे थिबा दोष दुर्बलता जानिबा एवं ऑप्शन नंबर 4 है शिक्षार्थी कौन जानिछि ताहा जानिबा। तो पिला माने 14 नंबर राइट आंसर कौन हो ऑप्शन नंबर 3 शिक्षण प्रक्रिया रे थिबा दोष दुर्बलता जानिबा। एबे जीवा परवर्ती क्वेश्चन प्रवीणता परीक्षण कौन। देख पिला माने ऑप्शन रे कौन देला ना पाठ्यपुस्तक संबलित। ऑप्शन नंबर 2 रे है पाठ्यपुस्तक बहिर्भूत। ऑप्शन नंबर 3 है गोटे दक्षता मापिवा एवं ऑप्शन नंबर 4 है अल्प केते जण पिलांकु नै परीक्षा करिवा। तो कह पिला माने हम राइट आंसर कौन हो ना पाठ्यपुस्तक बहिर्भूत। ऑप्शन नंबर 2 हो राइट आंसर। एबे जीवा परवर्ती क्वेश्चन उपलब्धि परीक्षण कौन। देख पिला माने ऑप्शन 1 रे कौन देला ना केतेक निर्दिष्ट पाठ को शिक्षार्थी केते ग्रहण करिछि जानिबा।
ଅପସନ୍ ନମ୍ବର 2ରେ ଦେଲା କ'ଣ ପିଲାର ବୋଧଶକ୍ତିର ପରୀକ୍ଷଣ କରିବା। ଅପସନ୍ ନମ୍ବର 3ରେ ଦେଲା ପିଲାର କଥନ ଶୈଳୀର ପରିପ୍ରକାଶ କରିବା ଏବଂ ଅପସନ୍ ନମ୍ବର 4 ହେଲା ପିଲାର ଲିଖନ ଶୈଳୀର ପରିପ୍ରକାଶ କରିବା। ତ ଦେଖ ପିଲାମାନେ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର 1 କେତେକ ନିର୍ଦ୍ଦିଷ୍ଟ ପାଠକୁ ଶିକ୍ଷାର୍ଥୀ କେତେ ଗ୍ରହଣ କରିଛି ଜାଣିବା। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ସମନ୍ୱୟୀ ପରୀକ୍ଷଣର ଉଦ୍ଦେଶ୍ୟ କେଉଁଟି? ଦେଖ ପିଲାମାନେ ଅପସନ୍ 1ରେ ଦେଲା ଗୋଟିଏ ଦକ୍ଷତା ମାପିବା। ଅପସନ୍ ନମ୍ବର 2 ହେଲା ଏକ ସମୟରେ ଅନେକ ଦକ୍ଷତା ମାପିବା। ଅପସନ୍ ନମ୍ବର 2ରେ ହେଲା ଦକ୍ଷତା ବିନା ପିଲାଙ୍କୁ ମାପିବା ଏବଂ ଅପସନ୍ ନମ୍ବର 4 ହେଲା ପିଲାର ଲିଖନ ଦକ୍ଷତା ମାପିବା। ତ ଦେଖ ପିଲାମାନେ ଆମ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଅପସନ୍ ନମ୍ବର 1 ଗୋଟିଏ ଦକ୍ଷତା ମାପିବା। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ପୋର୍ଟଫୋଲିଓ ମୂଲ୍ୟାୟନରେ ଶିକ୍ଷାର୍ଥୀର କ'ଣ ପ୍ରଦର୍ଶନ କରାଯାଇଥାଏ? ଦେଖ ପିଲାମାନେ ଅପସନ୍ 1ରେ ଦେଲା କ'ଣ ନା ଶିକ୍ଷାର୍ଥୀର ଦକ୍ଷତା। ଅପସନ୍ ନମ୍ବର 2ରେ ଦେଲା ଶିକ୍ଷାର୍ଥୀର ସ୍ମରଣ ଶକ୍ତି ଏବଂ ଅପସନ୍ ନମ୍ବର 3ରେ ଦେଲା ଶିକ୍ଷାର୍ଥୀର ଏକାଧିକ କ୍ଷେତ୍ରରେ ପ୍ରଚେଷ୍ଟା ଅଗ୍ରଗତି ଓ ଉପଲବ୍ଧିର ପ୍ରଦର୍ଶନ ଏବଂ ଅପସନ୍ ନମ୍ବର 4ରେ ଦେଲା ଶିକ୍ଷାର୍ଥୀ ମୂଲ୍ୟାୟନ ଶେଷରେ ରଖିଥିବା ନମ୍ବର। ତ କୁହ ପିଲାମାନେ ଆମ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଅପସନ୍ ନମ୍ବର 3 ଶିକ୍ଷାର୍ଥୀର ଏକାଧିକ କ୍ଷେତ୍ରରେ ପ୍ରଚେଷ୍ଟା ଅଗ୍ରଗତି ଓ ଉପଲବ୍ଧିର ପ୍ରଦର୍ଶନ। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଏକକ ପରୀକ୍ଷଣ କାହାକୁ କୁହାଯାଏ? ଦେଖ ପିଲାମାନେ ଅପସନ୍ 1ରେ ଦେଲା ବର୍ଷ ଆରମ୍ଭରେ ଏକ ପରୀକ୍ଷା କରି। ଅପସନ୍ ନମ୍ବର 2ରେ ହେଲା ବର୍ଷ ଶେଷରେ ଏକ ପରୀକ୍ଷା କରି। ଅପସନ୍ ନମ୍ବର 3ରେ ଦେଲା ଶିକ୍ଷାବର୍ଷକୁ କେତୋଟି ଭାଗରେ ବିଭକ୍ତ କରି ପରୀକ୍ଷା କରିବା ଏବଂ ଅପସନ୍ ନମ୍ବର 4 ହେଲା ଛପା ପ୍ରଶ୍ନ ମାଧ୍ୟମରେ ଯେଉଁ ପରୀକ୍ଷା କରାଯାଏ। ତ ଦେଖ ପିଲାମାନେ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର 3 ଶିକ୍ଷାବର୍ଷକୁ କେତୋଟି ଭାଗରେ ବିଭକ୍ତ କରି ପରୀକ୍ଷା କରିବା। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଏକକ ପରୀକ୍ଷଣ ପାଇଁ ଶିକ୍ଷକ କେଉଁ ଦିଗ ପ୍ରତି ସଚେତନ ରହିବା ଆବଶ୍ୟକ? ଦେଖ ପିଲାମାନେ ଅପସନ୍ 1ରେ ଦେଲା ପିଲା କିପରି ଅଧିକ ନମ୍ବର ରଖିବ ସେଥିପ୍ରତି। ଅପସନ୍ ନମ୍ବର 2ରେ ହେଲା ପିଲା ପ୍ରତ୍ୟେକ ମୂଲ୍ୟାୟନ କିପରି ପ୍ରସ୍ତୁତ ହେବ। ଅପସନ୍ ନମ୍ବର 3ରେ ହେଲା ପିଲା ତା'ର ଶିକ୍ଷଣ ପ୍ରଦର୍ଶନ ପାଇଁ ଯେପରି ସମସ୍ତ ସୁବିଧା ପାଇପାରିବ ଏବଂ ଅପସନ୍ 4 ହେଲା ଏଥିମଧ୍ୟରୁ କୌଣସିଟି ନୁହେଁ। ତ କୁହ ପିଲାମାନେ ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏଠି ନା ଅପସନ୍ ନମ୍ବର 2 ପିଲା ପ୍ରତ୍ୟେକ ମୂଲ୍ୟାୟନ କିପରି ପ୍ରସ୍ତୁତ ହେବ। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଗୋଟିଏ ଶିକ୍ଷାବର୍ଷକୁ କେତୋଟି ଏକକରେ ଭାଗ କରାଯାଏ? ତ ଦେଖ ପିଲାମାନେ ଏହାର ଉତ୍ତର କ'ଣ ହେଇଯିବ ଗୋଟିଏ ଶିକ୍ଷାବର୍ଷକୁ 2 କିମ୍ବା 4 ଭାଗରେ ବିଭକ୍ତ କରାଯାଏ। କେଉଁ ପରୀକ୍ଷଣ ୟୁନିଟ୍ ଟେଷ୍ଟ ଭାବରେ ପରିଚିତ? ଦେଖ ପିଲାମାନେ ଅପସନ୍ 1ରେ ଦେଲା ପ୍ରବୀଣତା ପରୀକ୍ଷଣ। ଅପସନ୍ ନମ୍ବର 2ରେ ହେଲା ଉପଲବ୍ଧି ପରୀକ୍ଷଣ ଏବଂ ଅପସନ୍ ନମ୍ବର 3ରେ ଦେଲା ଏକକ ପରୀକ୍ଷଣ ଏବଂ ଅପସନ୍ ନମ୍ବର 4 ହେଲା ସମନ୍ୱିତ ପରୀକ୍ଷଣ। ତ କୁହ ପିଲାମାନେ ଆମ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଏକକ ପରୀକ୍ଷଣ ୟୁନିଟ୍ ଟେଷ୍ଟ ବୋଲେ ଏକକ ପରୀକ୍ଷଣ। ଅପସନ୍ ନମ୍ବର 3 ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ? ତ ଦେଖ ପିଲାମାନେ ଅପସନ୍ 1ରେ ଦେଲା ବର୍ଷ ଆରମ୍ଭରେ ଯେଉଁ ପରୀକ୍ଷଣ କରାଯାଏ। ଅପସନ୍ ନମ୍ବର 2ରେ ହେଲା ବର୍ଷ ମଝିରେ ଯେଉଁ ପରୀକ୍ଷଣ କରାଯାଏ। ଅପସନ୍ ନମ୍ବର 3 ହେଲା ବର୍ଷ ଶେଷରେ ଯେଉଁ ପରୀକ୍ଷଣ କରାଯାଏ ଏବଂ ଅପସନ୍ ନମ୍ବର 4 ହେଲା ପ୍ରତି ଏକକ ଶେଷରେ ଯେଉଁ ପରୀକ୍ଷଣ କରାଯାଏ। କୁହ ପିଲାମାନେ ଅପସନ୍ ନମ୍ବର କ'ଣ ହେଇଯିବ ରାଇଟ୍ ଆନ୍ସର୍ ଆମର 23 ନମ୍ବରର ଅପସନ୍ ନମ୍ବର 3 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି ବର୍ଷ ଶେଷରେ ଯେଉଁ ପରୀକ୍ଷଣ କରାଯାଏ ଏଇଟା ପିଲାମାନେ ମନେ ରଖନ୍ତୁ ସାମଗ୍ରିକ ମୂଲ୍ୟାୟନ ମାନେ ବର୍ଷ ଶେଷରେ। ଠିକ୍ ଅଛି ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ମାତୃଭାଷା ଶିକ୍ଷଣରେ କେତେ ପ୍ରକାରର ଶିକ୍ଷଣ ଉଦ୍ଦେଶ୍ୟ ଥାଏ? ତ କୁହ ପିଲାମାନେ ଅପସନ୍ରେ ଦେଲା ଦେଖ 2 ପ୍ରକାରର। ଅପସନ୍ 2 ହେଲା 3 ପ୍ରକାରର ଏବଂ ଅପସନ୍ 4 ହେଲା 4 ପ୍ରକାରର ଏବଂ ଅପସନ୍ ନମ୍ବର 4 ହେଲା 5 ପ୍ରକାରର। ତ କୁହ ପିଲାମାନେ ଆମ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ମାତୃଭାଷା ଶିକ୍ଷଣରେ କେତେ ପ୍ରକାରର ଶିକ୍ଷଣ ଉଦ୍ଦେଶ୍ୟ ଥାଏ? 3 ପ୍ରକାରର। ଅପସନ୍ ନମ୍ବର 2 ହେଇଯିବ ରାଇଟ୍ ଆନ୍ସର୍। ଏ 3 ପ୍ରକାରର କ'ଣ କ'ଣ ନା ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଆଉ ଗୋଟେ ହେଲା ବୋଧାତ୍ମକ ଉଦ୍ଦେଶ୍ୟ, ଆଉ ଗୋଟେ ହେଲା କ'ଣ ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ। ଏଇ 3ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ। ଠିକ୍ ଅଛି ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଜ୍ଞାନାତ୍ମକ ପ୍ରଶ୍ନରେ କେଉଁ ଶବ୍ଦ ଗୁଡ଼ିକ ବ୍ୟବହାର ହୋଇଥାଏ? ଦେଖ ପିଲାମାନେ ଜ୍ଞାନାତ୍ମକରେ କେଉଁ ପ୍ରଶ୍ନ ବ୍ୟବହାର କରାଯାଇଥାଏ ନା ଅପସନ୍ 1ରେ ଦେଲା କ'ଣ କିଏ କେଉଁଠି। ଅପସନ୍ 2ରେ ହେଲା କାହିଁକି କାହା ଦ୍ୱାରା କେଉଁଠି ଏବଂ ଅପସନ୍ 3ରେ ଦେଲା କାହାକୁ କେଉଁଠି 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 ଏବଂ ଅପସନ୍ 4ରେ ହେଲା କ'ଣ କାହାକୁ
କେଉଁଠି। ତ କୁହ ପିଲାମାନେ ଆମ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ 25 ନମ୍ବରର କ'ଣ ହେଇଯିବ ଅପସନ୍ ନମ୍ବର 2 ହେଇଯିବ ରାଇଟ୍ ଆନ୍ସର। କାହିଁକି, କାହା ଦ୍ୱାରା ଏବଂ କେଉଁଠି। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। କେଉଁଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଦେଖ ପିଲାମାନେ ଅପସନ୍ 1ରେ ଦେଲା ମହାଭାରତରୁ କୃଷ୍ଣଙ୍କ ଚରିତ୍ର ଚିତ୍ରଣ କର। ଅପସନ୍ ନମ୍ବର 2ରେ ହେଲା ଜନ୍ମଭୂମିକୁ କାହିଁକି ମା ସହିତ ତୁଳନା କରାଯାଏ। ଅପସନ୍ ନମ୍ବର 3ରେ ଦେଲା କାହାକୁ ସୂର୍ଯ୍ୟ ମନ୍ଦିର କୁହାଯାଏ। ଏବଂ ଅପସନ୍ ନମ୍ବର 4 ହେଲା ଜାତୀୟ ପତାକାର ମହତ୍ଵ ପ୍ରତିପାଦନ କର। ତ ଦେଖ ପିଲାମାନେ ଏଠି ରାଇଟ୍ ଆନ୍ସର ଆମର କ'ଣ ହେଇଯିବ ନା ଅପସନ୍ ନମ୍ବର 2 ଜନ୍ମଭୂମିକୁ କାହିଁକି ମା ସହିତ ତୁଳନା କରାଯାଏ। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କେଉଁଟି ବୋଧଜ୍ଞାନ ଭିତ୍ତିକ ପ୍ରଶ୍ନ। ତ ଦେଖ ପିଲାମାନେ କେଉଁଟି ବୋଧଜ୍ଞାନ ଭିତ୍ତିକ ପ୍ରଶ୍ନ ନା ଅପସନ୍ 1ରେ ଦେଲା ଅ ଲଗାଇ 2ଟି ଶବ୍ଦ ଲେଖ। ଅପସନ୍ ନମ୍ବର 2ରେ ଦେଲା ଛୋଟ ସାପର ବିଷ ବେଶୀର ଅର୍ଥ କ'ଣ ବୁଝାଇ ଲେଖ। ଅପସନ୍ ନମ୍ବର 3 ଦେଲା ଜଳର 2ଟି ପ୍ରତିଶବ୍ଦ ଲେଖ। ଅପସନ୍ ନମ୍ବର 4 ହେଲା ବାଉଁଶରେ ତିଆରି ହୋଇଥିବା ପୋଲକୁ କ'ଣ କୁହାଯାଏ। ତ କୁହ ପିଲାମାନେ ଆମ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ଅପସନ୍ ନମ୍ବର 1 ଅ ଲଗାଇ 2ଟି ଶବ୍ଦ ଲେଖ। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଉଚ୍ଚତର ଶ୍ରେଣୀରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆନୁମାନିକ ଭାବେ କେତେ ଶବ୍ଦ ଭିତରେ ହେବା ଉଚିତ। ତ ଦେଖ ପିଲାମାନେ ଅପସନ୍ 1ରେ ଦେଲା 150ରୁ 300 ଶବ୍ଦ ମଧ୍ୟରେ। ଅପସନ୍ ନମ୍ବର 2ରେ ହେଲା 100ରୁ 150 ଶବ୍ଦ ମଧ୍ୟରେ। ଅପସନ୍ ନମ୍ବର 3ରେ ଦେଲା 30ରୁ 50 ଶବ୍ଦ ମଧ୍ୟରେ। ଏବଂ ଅପସନ୍ ନମ୍ବର 4 ହେଲା 100ରୁ 50 ଶବ୍ଦ ମଧ୍ୟରେ। ତ କୁହ ପିଲାମାନେ ଆମ ରାଇଟ୍ ଆନ୍ସର କ'ଣ ହେଇଯିବ ଅପସନ୍ ନମ୍ବର 3 30ରୁ 50 ଶବ୍ଦ ମଧ୍ୟରେ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆନୁମାନିକ ଭାବେ କେତେ ଶବ୍ଦ ଭିତରେ ହେବା ଉଚିତ। ଦେଖ ପିଲାମାନେ ଅପସନ୍ 1ରେ ଦେଲା 100ରୁ 1500 ଶବ୍ଦ ମଧ୍ୟରେ। ଅପସନ୍ 2ରେ ହେଲା 50ରୁ 80 ଶବ୍ଦ ମଧ୍ୟରେ। ଅପସନ୍ ନମ୍ବର 3ରେ ଦେଲା 30ରୁ 50 ଶବ୍ଦ ମଧ୍ୟରେ। ଏବଂ ଅପସନ୍ ନମ୍ବର 4ରେ ଦେଲା 100ରୁ 80 ଶବ୍ଦ ମଧ୍ୟରେ। ତ ଦେଖ ପିଲାମାନେ ଆମ ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର 3 ଅପସନ୍ ନମ୍ବର 3 30ରୁ 50 ଶବ୍ଦ ମଧ୍ୟରେ। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ। ଦେଖ ପିଲାମାନେ ଅପସନ୍ 1ରେ ଦେଲା ଏହାର ଉତ୍ତର ନିର୍ଦ୍ଦିଷ୍ଟ ନୁହେଁ। ଅପସନ୍ ନମ୍ବର 2ରେ ହେଲା ଏହାର ଉତ୍ତର ମୁକ୍ତ ହୁଏ। ଅପସନ୍ ନମ୍ବର 3ରେ ଦେଲା ଏହାର ଉତ୍ତର ନିର୍ଦ୍ଦିଷ୍ଟ ଥାଏ। ଏବଂ ଅପସନ୍ ନମ୍ବର 4 ହେଲା ଏହାର ଉତ୍ତର ନଥାଏ। ତ କୁହ ପିଲାମାନେ ଆମ ରାଇଟ୍ ଆନ୍ସର କ'ଣ ହେଇଯିବ ବସ୍ତୁନିଷ୍ଠ ପ୍ରଶ୍ନର କାହାକୁ କୁହାଯାଏ। ଏହି କ୍ୱେଶ୍ଚିନ୍ର ଉତ୍ତର ମୁଁ ଆପଣମାନଙ୍କୁ ଛାଡ଼ିଲି କମେଣ୍ଟ ବକ୍ସରେ ନିହାତି ରୂପରେ ଏହାର ଉତ୍ତରଟି ଜଣାଇବେ। ତ ଆମେ ଜାଣିପାରିବୁ ସେ ଅନୁସାରେ ଆପଣମାନେ କିଭଳି ଭାବେ ପ୍ରିପାରେସନ୍ କରୁଛନ୍ତି ସେ ଅନୁସାରେ କ୍ୱେଶ୍ଚିନ୍ ଆପଣମାନଙ୍କୁ ଆମେ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି 30 ନମ୍ବରର କ୍ୱେଶ୍ଚିନ୍ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଆପଣମାନଙ୍କର ମତାମତଟି ଜଣାଇବେ। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଶୂନ୍ୟସ୍ଥାନ ପୂରଣମୂଳକ ପ୍ରଶ୍ନ ଏହା କି ପ୍ରକାରର ପ୍ରଶ୍ନ। ଠିକ୍ ଅଛି ଦେଖ ପିଲାମାନେ ଏଠି ଅପସନ୍ରେ ଦେଲା ସଂକ୍ଷିପ୍ତ ଉତ୍ତରମୂଳକ। ଅପସନ୍ ନମ୍ବର 2ରେ ହେଲା ଅତି ସଂକ୍ଷିପ୍ତ ମୂଳକ ପ୍ରଶ୍ନ। ଅପସନ୍ ନମ୍ବର 3 ହେଲା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଏବଂ ଅପସନ୍ ନମ୍ବର 4 ହେଲା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ତ 31 ନମ୍ବରର ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ନମ୍ବର 4 ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଅପସନ୍ ନମ୍ବର 4 ହେଇଯିବ ରାଇଟ୍ ଆନ୍ସର। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କ'ଣ। ଦେଖ ପିଲାମାନେ ଅପସନ୍ 1ରେ ଦେଲା ନା ଯେଉଁ ପ୍ରଶ୍ନର ଏକ ନିର୍ଦ୍ଦିଷ୍ଟ ଉତ୍ତର ଥିବ। ଅପସନ୍ ନମ୍ବର 2ରେ ହେଲା ପ୍ରଶ୍ନର ଉତ୍ତର କ୍ଷୁଦ୍ର ହୋଇଥିବ। ଏବଂ ଅପସନ୍ ନମ୍ବର 3 ହେଲା ପ୍ରଶ୍ନର ଅନେକ ଉତ୍ତର ଆସୁଥିବ। ଏବଂ ଅପସନ୍ ନମ୍ବର 4 ହେଲା ପ୍ରଶ୍ନର ଉତ୍ତର ଲମ୍ବା ହେଉଥିବ। ତ ପିଲାମାନେ ଆମ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ଅପସନ୍ ନମ୍ବର 3 ପ୍ରଶ୍ନର ଅନେକ ଉତ୍ତର ଆସୁଥିବ। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଯେପରି ଇତିହାସରୁ ଐତିହାସିକ ସେପରି ଭୂଗୋଳରୁ କ'ଣ ହେବ ଏହା କି ପ୍ରକାରର ପ୍ରଶ୍ନ। ଦେଖ ପିଲାମାନେ ଅପସନ୍ 1ରେ ଦେଲା ବର୍ଗୀକରଣମୂଳକ। ଅପସନ୍ ନମ୍ବର 2ରେ ହେଲା ସତ୍ୟାସତ୍ୟମୂଳକ। ଅପସନ୍ ନମ୍ବର 3ରେ ହେଲା ଦୃଷ୍ଟାନ୍ତମୂଳକ। ଏବଂ ଅପସନ୍ ନମ୍ବର 4 ହେଲା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତ ଦେଖ ପିଲାମାନେ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ ନା ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଅପସନ୍ ନମ୍ବର 3 ହେଇଯିବ ରାଇଟ୍ ଆନ୍ସର। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ 35 ନମ୍ବରକୁ। ଯେଉଁ ଚିହ୍ନଟି ଦେଇଛି ଏହି ଚିହ୍ନଟିକୁ କ'ଣ କୁହାଯାଏ। ତ ଦେଖ ପିଲାମାନେ ଏହି ଚିହ୍ନଟିକୁ କ'ଣ କୁହାଯାଏ ନା ଅପସନ୍ 1ରେ ହେଲା ପ୍ରଶ୍ନବାଚକ। ଅପସନ୍ ନମ୍ବର 2ରେ ହେଲା କମା। ଏବଂ ଅପସନ୍ ନମ୍ବର 3ରେ ହେଲା ଉଦ୍ଧୃତି। ଏବଂ ଅପସନ୍ ନମ୍ବର 4 ହେଲା ସେମିକୋଲନ୍। ତ କୁହ ପିଲାମାନେ ଆମ ରାଇଟ୍ ଆନ୍ସର କ'ଣ ହେଇଯିବ
ऑप्शन नंबर 3 हो राइट आंसर। ठीक अच्छे एबे जीवा परवर्ती क्वेश्चन को। भल प्रश्नपत्र तैयारी करिबा पई शिक्षक कौन करिबा उचित। देख पिला माने ऑप्शन 1 रे देला बही पछरे थिबा प्रश्न देबे। ऑप्शन नंबर 2 रे हैला केवल संक्षिप्त उत्तरमूलक प्रश्न करिवे। ऑप्शन नंबर 3 हैला परीक्षा प्रश्न पई एक ब्लूप्रिंट तैयारी करिवे एवं ऑप्शन नंबर 4 हैला पिलांकु प्रश्न करिबा को कहिबे। तो देख पिला माने हमर राइट आंसर एटी कोन हे जिवो केवल संक्षिप्त उत्तरमूलक प्रश्न करिवे। ऑप्शन नंबर 2 हे जिवो राइट आंसर। एबे जिवा परवर्ती क्वेश्चन को। श्रेणी गृह रे प्रतिकारात्मक व्यवस्था पई केउंटी शिक्षक को अधिक साहाय्य करि थाए। देख पिला माने ऑप्शन 1 रे देला अभिभावक। ऑप्शन 2 रे हैला कार्य फर्द। ऑप्शन नंबर 3 रे हैला संवादपत्र एवं ऑप्शन 4 हैला गोष्ठीर सदस्य। तो देख पिला माने हमर राइट आंसर एटी कोन हे जिवो ना ऑप्शन नंबर 4 गोष्ठीर सदस्य। एबे जीवा परवर्ती क्वेश्चन को। जदि भी भिडियोटी को आपण मानकु टिकिए भी सुधा भल लागु थाए जदि आपण हृदय को छू थाए जे नाई आगामी स्पेशल ओटीटी किंबा ओटीटी रे मो पई हेल्पफुल भिडियोटी हबो निश्चिंत रूप से चैनल को सब्सक्राइब कर रखंतु एवं निज सांगसाथी मानकु शेयर करंतु लाइक मध्य गोटे करंतु। ठीक अछि एबे डिस्कशन करबा 39 नंबर क्वेश्चन। प्रतिकारात्मक व्यवस्था कले कौन लाभ हेबो। देख पिला माने ऑप्शन 1 रे देला पिलार सामर्थ्य धीरे धीरे कमी थाए। ऑप्शन नंबर 2 रे हैला पिलार दुर्बलता दूर होई थाए। ऑप्शन नंबर 3 रे देला पिला अनेक कथा शिखी थाए एवं ऑप्शन नंबर 4 हैला पिला धीरे धीरे भयभीत होई थाए। देख पिला माने एटी राइट आंसर हमर कोन हे जिवो ना ऑप्शन नंबर बी पिलार दुर्बलता दूर होई थाए। एबे जिवा परवर्ती क्वेश्चन। मूल्यांकन फलाफल को पंजीकरण काहींकी करा जाए। देख पिला माने हमर एटी ऑप्शन 1 रे देला पिला केउ विषय रे केते नंबर पाइला। ऑप्शन नंबर 2 रे देला पिला माननकु बारंबार सचेतन कराइबा एवं ऑप्शन नंबर 3 रे देला पिलार अग्रगतिर धारणा सह प्रतिकारात्मक व्यवस्था करिबा एवं ऑप्शन नंबर 4 रे देला शिक्षकंक परिश्रम को अधिक करिबा पई। तो को पिला माने हमर राइट आंसर एटी कोन हे जिवो